ମଣିଷ ଯେତେବେଳେ ଭଗବାନଙ୍କୁ ଦୋଷ ଦିଏ, ତାର ପରିଣାମ କ'ଣ ହୁଏ। ଯିଏ ଉପରୁ ହସୁଛି, ସେ ଭିତରୁ ଦୁଃଖରେ ଥିବ। ଯିଏ ଦୂର ବାଟ ଚାଲୁଛି, ତା ପାଦରେ କ୍ଷତ ନିଶ୍ଚିତ ଥିବ। ବିନା ସଂଘର୍ଷରେ ମଣିଷର ସୌନ୍ଦର୍ଯ୍ୟ ନଥିବ। ଯିଏ ନିଜକୁ ପରିଶ୍ରମ ନିଆଁରେ ଜଳଉଛି, ସେଇ ଦୀପରେ ହିଁ ପ୍ରଜ୍ୱଳିତ ଥିବ। ଜୀବନର ପ୍ରତିଟି ପରିସ୍ଥିତିରେ, ଛୋଟ ଛୋଟ ସଂଘର୍ଷରେ, ଛୋଟ ଛୋଟ ଦୁଃଖରେ କାହିଁକି ଆମେ ସବୁବେଳେ ଭଗବାନଙ୍କୁ ଦୋଷାରୋପ କରୁ? କ୍ଷମା କରିବେ ବନ୍ଧୁ, ସଂଘର୍ଷ ଏବଂ ଦୁଃଖ ଭଳି ଶବ୍ଦକୁ ଯଦି ମୁଁ ଛୋଟ ବୋଲି ଉଚ୍ଚାରଣ କରୁଥାଏ। କାରଣ ଭିନ୍ନ ଭିନ୍ନ ଲୋକଙ୍କ ଜୀବନରେ ଭିନ୍ନ ଭିନ୍ନ ପ୍ରକାରର ଦୁଃଖ ଥାଏ, ସଂଘର୍ଷ ଏବଂ ସମସ୍ତଙ୍କ ଦୁଃଖ ନିଜ ପାଇଁ ସବୁବେଳେ ବଡ଼ ହୋଇଥାଏ, ଛୋଟ କେବେ ହିଁ ନୁହେଁ। କିନ୍ତୁ ସବୁ ଦୁଃଖକୁ ସୁଖରେ ପରିବର୍ତ୍ତନ କରିବାର ଏକମାତ୍ର ବାଟ ହେଉଛି ସମାଧାନର ମାର୍ଗ ଖୋଜିବା ଏବଂ ଆମେ ସେ ମାର୍ଗ ସେତେବେଳେ ପାଇବା, ଯେତେବେଳେ ଆମେ ଦୁଃଖକୁ ବଡ଼ ନ ଭାବି ଛୋଟ ଭାବିବାକୁ ଲାଗିବା। ସେଥିପାଇଁ ଦୁଃଖର ମାତ୍ରା ଏତେ ଅଧିକ ହୋଇଥିଲେ ମଧ୍ୟ ମୁଁ ଏଇ ଦୁଃଖ ଶବ୍ଦକୁ ସବୁବେଳେ ଛୋଟ ବୋଲି ହିଁ ଉଚ୍ଚାରଣ କରେ। ତେବେ ଦୁଃଖକୁ ସୁଖରେ ବଦଳାଇବା ପାଇଁ ପ୍ରଥମେ ଆପଣଙ୍କୁ ଏକାଗ୍ର ଚିତ୍ତରେ ହୋଇ ଜୀବନର ପ୍ରତ୍ୟେକଟି ସଂଘର୍ଷକୁ ନିଜ କର୍ତ୍ତବ୍ୟ ଭାବି ପଢ଼ିବାକୁ ପଡ଼ିବ ଏବଂ ସବୁବେଳେ ନିଜ ଦୁଃଖର କାରଣରେ ଭଗବାନଙ୍କର ନିୟତିକୁ ଦୋଷାରୋପ କରିବା ବନ୍ଦ କରିବା ପାଇଁ